ଆମେ କ'ଣ ଶିଖିଲେ? ଆସ ଏବେ ଦେଖିବା ଯେ ଆମେ କ'ଣ ଶିଖିଛନ୍ତି। ଜୈବିକ ଆବର୍ଜନାକୁ ସବୁଜ ଅଳିଆ ଡବାରେ ଏବଂ ଅନ୍ୟ ଆବର୍ଜନାକୁ ନୀଳ ଅଳିଆ ଡବାରେ ପକାଇବା ଆବଶ୍ୟକ। ଅଳିଆ ଡବାକୁ ରୋଷେଇ ଏବଂ ପିଇବା ପାଣିଠାରୁ ଦୂରରେ ରଖନ୍ତୁ। ରୋଷେଇ ଘରୁ ବାହାରୁଥିବା ଆବର୍ଜନାକୁ ଗୋଟିଏ ଛୋଟିଆ ଅଳିଆ ଡବାରେ ପକାଇ ଦିଅନ୍ତୁ। ସବୁଜ ରଙ୍ଗର ଅଳିଆ ଡବାର ଜୈବିକ ଆବର୍ଜନାକୁ ମାଟିରେ ଗାତ ଖୋଳି ତାହା ଭିତରେ ପକାଇ ତା ଉପରେ ମାଟି ପକାଇ ଦିଅନ୍ତୁ। ନୀଳ ରଙ୍ଗର ଅଳିଆ ଡବାର ଅଳିଆଗୁଡ଼ିକ ସମୟ ସମୟରେ ଖାଲି କରିଦିଅନ୍ତୁ। ଜଳ ନିଷ୍କାସନ ପାଇଁ ଗଡ଼ାଣି ଅଂଶ ରୋଷେଇର ବିପରୀତ ଦିଗରେ ହେବା ଆବଶ୍ୟକ।